ଦୋକାନୀ ଏବେ ଡକାୟତ ସାଜିଲାଣି। ସାଙ୍ଗମାନେ କିଛି ଲୋକ ଏବେ ଆମକୁ ଆସିକି ଓଲଟା ପ୍ରଶ୍ନ କରୁଛନ୍ତି ତମ ଦୋକାନରେ ଖାଲି ରେଟ୍, ଅଲଗା କୋଉଠି ତ ରେଟ୍ ନାହିଁ। ସେମାନେ ପ୍ରତ୍ୟେକ ଜିନିଷ ରେଟ୍ ବଢ଼ି ଚାଲିଛି, ପ୍ରତ୍ୟେକ ଜିନିଷର ରେଟ୍ ବଢ଼ି ଚାଲିଛି। ବିଶେଷ କରି ଖାଦ୍ୟ ସାମଗ୍ରୀ, ପନିପରିବା ଏବେ ତ ବର୍ଷା ଯୋଗୁଁ ପ୍ରାୟତଃ ଯାହା କ୍ଷୟକ୍ଷତି ହେଇଛି, କିନ୍ତୁ ରାସନ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହେଇଛି। ଗାଁରେ ତ ଲୋକଙ୍କୁ ବୁଝେଇବା ଭାଇ କଷ୍ଟକର। ସେମାନେ ଭାବୁଛନ୍ତି ଏ ଦୋକାନ ଡକାୟତଟା ସବୁ ଲୁଟୁଛି ଆମକୁ ନେଇକି। ଭାଇ ଯୋଉମାନେ ବି ଏମିତି ଚିନ୍ତାଧାରା କରୁଛ, ସେମାନେ ଥରେ ଯାଇକି ବଜାରରୁ ରେଟ୍ଟା ବୁଝିକି ଆସ, ତାପରେ ଆମକୁ ପଚାରିବ ଯେ ଏତେ ରେଟ୍ ବଢ଼ିଲା କ'ଣ ପାଇଁ, କ'ଣ ହେଲା। ଆରେ ଭାଇ ଆମେ ହେଉଛୁ ଗାଁରେ ଛୋଟିଆ ଦୋକାନୀ, ଆମେ ରେଟ୍ ବଢ଼େଇବାରେ ଆମର ହାତ କ'ଣ ଅଛି? ଆମର ହାତ କେତେ ଲମ୍ବା? ଆମେ ହୋଲସେଲରଙ୍କ ଠାରୁ ଆଣିଲୁ 5 ଟଙ୍କାରେ, ତମକୁ 6 ଟଙ୍କାରେ ଦେଲୁ। ସେଇଥିରେ ପୁଣି ତମେ ଯଦି କମ୍ପ୍ଲେନ୍ କରିବ କି ଆମଠାରୁ ଅଧିକ ନେଇଯାଉଛ, ଭାଇ ଅଧିକ ଆମେ କାହାଠୁ ବି ନେଉନୁ। ଯେତିକି ରଖିବା, ଟଙ୍କା 2 ଟଙ୍କା ରଖିବା କଥା ଆମେ ସେତିକି ହିଁ ରଖୁଛୁ। କିନ୍ତୁ ପ୍ରତ୍ୟେକ ବର୍ଷ କାହିଁ ଏମିତି ରେଟ୍ ବଢ଼େନି ଯେଉଁ ଭଳିଆ ଏ ବର୍ଷ ରେଟ୍ ବଢ଼ୁଛି। ପ୍ରାୟତଃ ଖାଦ୍ୟ ସାମଗ୍ରୀ ମାନେ କିଣିବା କଷ୍ଟକର ହେଇଗଲାଣି। ଆମକୁ ତ ନିଜକୁ ତ ମାନେ ଖରାପ ଲାଗୁଛି, ଏତେ ରେଟ୍ରେ ପଇସା ବି ଅଣ୍ଟୁନି ଜିନିଷ ଆଣିବାକୁ। ତ ଗ୍ରାହକକୁ କଷ୍ଟ ହେଉଛି ସେଟା ଆମେ ଜାଣିଛୁ, କିନ୍ତୁ ଟଙ୍କା ଲୁଟିବାରେ ଭାଇ ଆମର କୌଣସି ମାନେ ହାତ ନାହିଁ, କି କାହାକୁ ହଇରାଣ କରିବାରେ ଆମର କୌଣସି ସହଯୋଗ ନାହିଁ। ଜିନିଷ ଯେଉଁ ପରିମାଣରେ କିଣା ହେଉଛି, ଯେଉଁ ରେଟ୍ରେ କିଣା ହେଉଛି, ଟଙ୍କା 2 ଟଙ୍କା ରଖିକି ଆମେ ଗ୍ରାହକଙ୍କୁ ଦେଉଛୁ। କେହି ବି ଖରାପ ଭାବନ୍ତୁନି ଦୟାକରି। ଯାହାକୁ ବି ଡାଉଟ୍ ଲାଗୁଛି ମାର୍କେଟକୁ ଯାଇକି ବୁଝି ଆସନ୍ତୁ। ଧନ୍ୟବାଦ।